ଦେଖନ୍ତୁ ଆପଣ ମନେକର ସିଏମ୍ କିଷାନ ପାଇଛନ୍ତି, ଦୁଇଟା କିସ୍ତି ପାଇଛନ୍ତି କିନ୍ତୁ ପିଏମ୍ କିଷାନ ପାଇନାହାନ୍ତି, କେମିତି ପାଇବେ? ସେଥିପାଇଁ ଆପଣ ପ୍ରଥମେ ଯେକୌଣସି ଗୋଟେ ଜନସେବା କେନ୍ଦ୍ରକୁ ଯିବେ। ଜନସେବା କେନ୍ଦ୍ରରେ ଆପଣ ଆପ୍ଲାଏ କରିବେ ଫାର୍ମର ରେଜିଷ୍ଟ୍ରେସନ୍। ଫାର୍ମର ରେଜିଷ୍ଟ୍ରେସନ୍ ପାଇଁ ଆପଣ ନିଜ ନାଁରେ ଜମି ଥିବା ଦରକାର। ଯଦି ଆପଣ ନିଜ ନାଁରେ ଜମି ଅଛି ଫାର୍ମର ରେଜିଷ୍ଟ୍ରେସନ୍ ହେଇଯିବ, ସେ 50-100 ଟଙ୍କା ଖର୍ଚ୍ଚ ହେବ, ତାପରେ ଫାର୍ମର ରେଜିଷ୍ଟ୍ରେସନ୍ ହେଇଯିବ। ତାପରେ ଆପଣ ସେ ଯେଉଁ ଫାର୍ମର ରେଜିଷ୍ଟ୍ରେସନ୍ କାଗଜକୁ ନେଇକରି ନିଜର ବ୍ଲକର କୃଷି ଅଧିକାରୀ ନୋଡାଲ ଅଫିସର ତାଙ୍କୁ ଯିବେ, ତାଙ୍କୁ ସେଇଟା ଦେଖେଇବେ। ଦେଖେଇଲା ପରେ ସେଇଟା କରିଦେବେ। ସେଇଟା ଆପେ ଆପେ ହେଇଯିବ। ତଥାପି ଆପଣ ନିଜେ ଚାହାନ୍ତି କରିବା ପାଇଁ, ସେଇଟା ସିଏମ୍ କିଷାନ ପାଇଛନ୍ତି କିନ୍ତୁ ପିଏମ୍ କିଷାନ ପାଇନାହାନ୍ତି, ସେଇଟା ଯାଇକରି ନୋଡାଲ ଅଫିସରଙ୍କୁ ଫାର୍ମର ରେଜିଷ୍ଟ୍ରେସନ୍ ଦେଖେଇବେ, ସେଇଟା ସେ ହେଇଯିବ। ଯଦି ଆପଣ ନିଜ ନାଁରେ ଜମି ନାହିଁ ତାହେଲେ ପିଏମ୍ କିଷାନ ହେଇପାରିବନି। ତେଣୁ ଏଇଟା ହେଲା ପ୍ରୋସେସ୍। ଆପଣ ପ୍ରଥମେ ଜନସେବା କେନ୍ଦ୍ରରେ ଆପଣଙ୍କର ଫାର୍ମର ରେଜିଷ୍ଟ୍ରେସନ୍ କରି ସେ କାଗଜକୁ ନେଇକରି ଆପଣଙ୍କର ଦେଖେଇବେ, ନୋଡାଲ କୃଷି ଅଧିକାରୀଙ୍କୁ ଦେଖେଇବେ ବ୍ଲକର। ତାପରେ ଆପଣଙ୍କର ଫାର୍ମର ହେଇଯିବ ପିଏମ୍ କିଷାନ।